ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସଂଯୁକ୍ତା, ଆପଣ ସମସ୍ତଙ୍କୁ ସ୍ୱାଗତ। ହାଇୱେରୁ ହଟିଯିବ ଟୋଲ୍ ଟ୍ୟାକ୍ସ, ନିୟମରେ ହେବ ପରିବର୍ତ୍ତନ। ଏବେ ଆଉ ଦେବାକୁ ପଡ଼ିବନି ଟୋଲ୍ ଟ୍ୟାକ୍ସ। କେନ୍ଦ୍ରମନ୍ତ୍ରୀ ଆଣିଲେ ଏହି ନୂଆ ନିୟମ। ଜିପିଏସ୍ ସିଷ୍ଟମ ମାଧ୍ୟମରେ ଗାଡ଼ି ମାଲିକଙ୍କ ଆକାଉଣ୍ଟରୁ ସିଧାସଳଖ ଟୋଲ୍ ସଂଗ୍ରହ କରାଯିବ। ଟୋଲ୍ ପ୍ଲାଜାକୁ ନେଇ ଆସିଲା ଆଉ ଏକ ବଡ଼ ଆଉ ଖୁସି ଖବର। ଯଦି ଏହି ଟ୍ୟାକ୍ସକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆଉ ବେଶୀ କିଛି ଭାବନ୍ତୁ ନାହିଁ, କାରଣ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏହାକୁ ନେଇ ଏକ ନୂଆ ସୂଚନା ଜାରି କରିଛନ୍ତି, ଯାହାର ପ୍ରଭାବ କୋଟି କୋଟି ଜନତାଙ୍କ ଉପରେ ପଡ଼ିବ। ଯେଉଁମାନେ ହାଇୱେରେ ପ୍ରତିଦିନ ଯିବା ଆସିବା କରନ୍ତି, ସେମାନଙ୍କ ପାଇଁ ଏହା ହେଉଛି ନିଶ୍ଚିତ ଭାବରେ ଏକ ଖୁସି ଖବର, କାରଣ ବର୍ତ୍ତମାନ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ବଡ଼ ଘୋଷଣା କରିଛନ୍ତି ଏବଂ ସରକାର ଖୁବ୍ ଶୀଘ୍ର ଦେଶର ସମସ୍ତ ହାଇୱେରୁ ଟୋଲ୍ ଟ୍ୟାକ୍ସ ନିୟମ ହଟାବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଆଉ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେବାକୁ ପଡ଼ିବ ନାହିଁ କି ଟୋଲ୍ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ ନାହିଁ। ସରକାର ଏହା ପାଇଁ ଏବେ ନୂଆ ଯୋଜନା ଆଣୁଛନ୍ତି। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।